लड्डू तो दंते हाथी है जाइ चुकी दंते हाथी तोर दांते बाहर छी हम खंबाल भजा रही छी आलू भटा रही छी एठी पणस भजा रही छी भेंडी सेका छी तो एठी आलू चावल भटा भजा रही छी तो जो खड़ा साग को साथ देसी प्याज मिसाई भजा रही छी एठी भजा रही छी झुलन आलू पाछ रही छी काकुड़ी रही छी तो पखाळ बहुत खाइ देली तू बड़ हेले भी खाइ पखाळ कौन कहू हाँ कहू କିନ୍ତୁ ଏଇ ପିଲା ଟିକେ ଆମେ ନେଇନଥିଲୁ ଛାଡ଼ିଦେଇକି ଯାଇଥିଲୁ କିଛି ଜାଣିପାରୁନି ଖାଲି ହସୁଛି ଦେଖିକି କେତେବେଳେ ବାପାକୁ ଦେଖିକି ହସୁଛି କେତେବେଳେ ମାମାକୁ ଦେଖିକି ହସୁଛି କେତେବେଳେ ମାଆକୁ ଦେଖିକି ହସୁଛି ଗୋଟେ ପିଲା ଧରିଛି ବାଧ୍ୟରେ ନାନି ଧରିଲା ମାନେ ସିଏ ଧରିବ ମା ଗୁଡ୍ ମର୍ଣ୍ଣିଂ କେମିତି ଅଛନ୍ତି ଆପଣ ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଆମ ଭିଡ଼ିଓକୁ ଏମ୍ ଦେଖୁଥିବେ ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ତ ଭିଡ଼ିଓ ଦେଖନ୍ତୁ ଆଜି କେଉଁଦିନ କ'ଣ ସ୍ପେଶାଲ ଅଛି ତ ସେଥିପାଇଁ ପ୍ରିପାରେସନ୍ ଅଲରେଡ଼ି ଆରମ୍ଭ ହୋଇଗଲାଣି ୟା ଭିତରେ ସମୟ ହୋଇଗଲାଣି ସକାଳ 8 ଗାଧୁଆ ପାଦ ସବୁ ସରିଲାଣି ତ କ'ଣ ସେ ସ୍ପେଶାଲ ଦିନ ଆପଣ ଭିଡ଼ିଓ ଆଉ କେବେ ଦେଖିଲେ ଜାଣିପାରିବେ ଏବଂ କ'ଣ କ'ଣ ଚାଲିଛି ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ମୋ ପାଇଁ ବଢ଼ିଆ ଜିନିଷ ଆସିଯାଇଛି ଛୋଟ ଛୋଟ ଆକୁ ଯେଉଁ କହନ୍ତି ପିଠାର ଲଡ଼ୁ ସବୁ କୁହନ୍ତି ଯେଉଁ ଛୋଟ ଛୋଟ ପତଳା ପତଳା ପିଠା ଭଲ କଡ଼କ କଡ଼କ ଅଛି ତ ମୋ ପାଇଁ ତ ଆସୁଛି ତା ଆଉ ଅନ୍ୟମାନେ କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ ଭିଡ଼ିଓ ଆଉ କେବେ ଜାଣିପାରିବେ କିନ୍ତୁ ତା ଭିତରେ ମୁଁ ଟିକେ ଖାଇଦେଉଛୁ ତ ସମୟ ବର୍ତ୍ତମାନ ହୋଇଯାଇଛି 8:30 ସକାଳ 8:30 ତ ବାହାରିଲୁ ଆମେ କୁଆଡ଼େ ଯାଉଛି କିଏ କିଏ ଦେଖନ୍ତୁ ଲୁଚିକି ରହୁଛି ଟିକେ ଟିକେ ଛୋଟିଆ ଲୋଟା ହେଲେ ଦିଶୁନି ତ ଯାଉଛୁ କୁଆଡ଼େ କ'ଣ କ'ଣ ଆଣିବାର ଅଛି ଆଜି କ'ଣ ସ୍ପେଶାଲ ଦିବସ ଭିଡ଼ିଓ ଅଳ୍ପ ସମୟ ଆଗକୁ ଦେଖିଲେ ଜାଣିପାରିବେ ଆଜି କ'ଣ ସ୍ପେଶାଲ ଖରାଦିନ ହେଲାଣି ତେଣୁ ଖରାଦିନରେ ଯେଉଁଟା ନିହାତି ଦରକାର ମୋ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ତ ସେଇ ସ୍ପେଶାଲ ଦିବସ ଆଜି କିଛି ବୁଝିପାରୁଥିବେ ତ ଆଗକୁ ଆଗକୁ ଚାଲନ୍ତୁ ଦେଖିବା ମାଛ ଏବଂ ଧନିଆ ପତ୍ର କିଣିବା ପାଇଁ ହାଟକୁ ଆସିଲି କିନ୍ତୁ ମିଠା ଦୋକାନରେ ମୁଁ କ'ଣ କରୁଛି ମିଠା କାହିଁକି କିଣୁଛି ତ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ଜାଣିପାରିବେ ଟାଇମ୍ ହେଇଗଲାଣି 10:00 ଆଉ ବ୍ଲକ୍ ତ ହେଇପାରୁନି ଆପଣ ଜାଣିଥିବେ ଛୋଟ ଛୁଆ ଘରେ ତ ମାନେ ଆପଣ ଦେଖନ୍ତୁ ଗାଧୋଇକି ଫ୍ରେଶ୍ ହେଇକି ଆସିଛି କିନ୍ତୁ ଖାଲି ଏମିତି ଟିକେ ଇଣ୍ଡଷ୍ଟ୍ରି ଦେଇଛି ଆଜି ଟିକେ ଘରକୁ ଯିବି ନନାଙ୍କ ଦେହ ଭଲ ନାହିଁ ତ ଆଜି ପୁଣି କ'ଣ ପଖାଳ ହେଇକି ଖିଆ ହେଇକି ଯିବ ତ ପଖାଳ ସାର କରି ପଖାଳ ପାଇଁ ଆଇଟମ୍ ହେବ ଝୁଲଣର ଭଜା ବସେଇ ଯାଇଛି ତ ମିର୍ଚାଳ ବଟା ହେଇଥିଲା ତ ଆଜି ଟିକେ ପିଆଜ ପକେଇ ଲଡ଼ୁ କରିନେଲୁ ସମସ୍ତେ ବ୍ରେକଫାଷ୍ଟ କରିନେଇଛୁ ଆଉ ଝିଅ ଏଠି ନାହିଁ ବୋଉଙ୍କ ପାଖରେ ଶୋଇଛି ବୋଉ ତାଙ୍କ କଟାରେ ଆରମ୍ଭ କରିସାରିଲାଣି ଶାଗ ଭଜା ହେବ ଝୁଲଣ ଭଜା ହେବ ସାର ମାଛ ପାଇଁ ଯାଇଛନ୍ତି କ'ଣ ବଡ଼ି ଚୁରା ହେବ ଆଉ ଲାଉ ଅଛି ସେଟା ପିଠଉ ହେବ ପଣସ କହୁଥିଲି ମୁଁ ବୋଉଙ୍କ ବୋଉ ଏତେ ଆଉ କରି ଖାଇ ହେବନି ଆଉ ଏତିକି ହିଁ ଆଇଟମ୍ ହୋଇଥାଉ ତ ବହୁତ ଖାଇବେନି ତାଙ୍କ ଗୁରୁ ପଞ୍ଚମୀ ବ୍ରତ ସେ 10 ଦିନ ଯାଏଁ ପଢ଼ାପଢ଼ି ଖାଇବେନି କାଁ ସେ ଖାଇବେନି ଆଉ ଯେହେତୁ ପିଲାମାନଙ୍କର ପରୀକ୍ଷା ଚାଲିଛି ଯେ ଆମ ରିଚୁଆଲ୍ ଅଛି ପିଲାଙ୍କ ପରୀକ୍ଷା ହେଲେ ପଢ଼ାପଢ଼ି ହୁଏନି ତ ଝିଅ ତ ସରିଲାଣି ପରୀକ୍ଷା ଏବଂ ସାନ ପର ପରୀକ୍ଷା ଚାଲିଛି ତ ପଢ଼ାପଢ଼ି ହେବନି ପଢ଼ାପଢ଼ି ହେଇଥିଲେ ଟିକେ ପଖାଳକୁ ଟିକେ ବଢ଼ିଆ ପାଗ ଭଲସେ ହେଇଥାନ୍ତା ତ ଚାଲୁନୁ ଜଳି ନେବା ଲଙ୍କା ରସୁଣ ଦଳିକି ଚାଲୁନୁ ଦେଖିବା ବୋଉ କ'ଣ କରୁଛନ୍ତି ଆଉ ଝିଅ ତ ଶୋଇ ପଡ଼ିଛି ତ ଭିଡ଼ିଓ ଆରମ୍ଭରୁ ଆପଣ ଗେସ୍ କରିସାରିବେଣି ଯେ ମ୍ୟାଡ଼ାମ୍ ଆମର କହିସାରିଲେଣି ଆଜି ପଖାଳ ବ୍ୟବସ୍ଥା ହେବ କାରଣ ଆଜି ହେଉଛି 20 March ପଖାଳ ଦିବସ ଆମ ଓଡ଼ିଆମାନଙ୍କର ପାଇଁ ଗୋଟେ ସ୍ପେଶାଲ ଡେ
ତ ନିଶ୍ଚିତ ଭାବରେ କିନ୍ତୁ ମୋତେ ଏ ବିଷୟରେ ଦେଖି ଆପଣ ଆଶ୍ଚର୍ଯ୍ୟ ହେଉଥିବେ କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେହେତୁ ଆମର ବ୍ରାହ୍ମଣ ଘର ତ ପୂଜାପୂଜି କାମ ମଧ୍ୟ କିଛି କରିବାକୁ ପଡ଼େ ଆକ୍ଚୁଆଲି ନନା ଯାଇଛନ୍ତି ଭୁବନେଶ୍ୱର ଗୋଟେ ବ୍ରତଘର କାମରେ ତ ଆମର ଯେଉଁ ଜେଜେମାନେ କିଛି ରହିଛି ତାଙ୍କର କିଛି କାମ ରହିଥିଲା ପୂଜାକର୍ମ ରହିଥିଲା ତ ହାଟରୁ ଆସିଲା ପରେ ମୋତେ ସଙ୍ଗେ ସଙ୍ଗେ ଯିବାକୁ ପଡ଼ିଲା ତ ଭିଡ଼ିଓ କି ସୁଟ୍ କରିହେଇ ନାହିଁ ତ ଚାଲନ୍ତୁ ଦେଖିବା ଘର କ'ଣ କ'ଣ ଚାଲିଛି ତ ଦେଖନ୍ତୁ ଏଠି ଲାଉ ଗୋଟେ ପିସ୍ ଥୁଆ ହେଇଛି ଏବଂ ବଢ଼ିଆ ଖଡ଼ା ଶାଗ କଟାଯାଉଛି ବୋଉସି ଦାୟିତ୍ୱରେ ନେଇଛି ଟିଭି ମଧ୍ୟ ସାଉଣ୍ଡ ଜୋରସୋର ହେଉଛି ତେଣୁ ଭଏସ୍ ଓଭର ଆମ କରିବାକୁ ପଡ଼ିଲା ସାଉଣ୍ଡକୁ ମ୍ୟୁଟ୍ କରି ସେମାନେ ଯେ ଆମର ଗୋଟେ ଆରାମସେ ଶୋଇଯାଇଛି ତ ଶାଗ କଟା ସରିଲାଣି ଆମେ ଶାଗଟା ଆମର ପଡ଼ୁଛି ଏଠି ଆଣିଲି ଗୋଟେ ଗୋଟେ ପିଆଜ ପଡ଼ୁଛି ଆଉ ଟମାଟୋ ଭେଣ୍ଡି ପଡ଼ିକି ଶାଗ ଆଜି ହେଉଛି ଆଉ ଟିକେ ତେଲ ଅଛି ଅଛି ଏଠି ଆମର ପାମ୍ପଡ଼ ଛଣ ହେବ ପାମ୍ପଡ଼ ଛଣ ଦେବା ଶାଗଟା ହେଇ ଶାଗଟା ଆମେ ଦେଇଦେବା ରାଶି ବଢ଼ିବାର ମଜା ହେଉଛି ଆଉ ଦେଖନ୍ତୁ ପଣସ ବସିଛି ବହୁତ ପାଣି ଦେଇଛି ଆଉ ଯଦି ପଖାଳ ଖିଆ ପାମ୍ପଡ଼ ତ ଡେରି ନହେଲେ ହେବନି ପାମ୍ପଡ଼ ଛାଣି ଦେଇଛି ଠିକ ଆଉ ଯଦି ରାଶି ବଢ଼ିଛି ବହୁତ ଚିରା ହେବ ଡୁବୁଲୁ ଡୁବୁଲୁ କାହିଁ ମ୍ୟାଡ଼ାମ୍ ଯାଇଥିଲେ ଆମର ହାଟକୁ ମାଛ ଆଣିବାକୁ ଏଠି ବସିଛି ଏଇଟା କ'ଣ ଖିଆ ହେଉଛି ଖାଇଲେ ଦେହ ଭଲ ହବ ଆଉ ଆମେ ଗୋଟେ ଖାଇଦେବା ଡୁଡୁ ତୁ ଦନ୍ତା ହାତୀ ହେଇଯାଇଛୁ କି ଦନ୍ତା ହାତୀ ତୋର ଗୋଟେ ଦାନ୍ତ ବାହାରିଛି ତଳେ ଖଟରେ ପକଉଛୁ ହଁ ପିମ୍ପୁଡ଼ି ହବ ଆମର ଖୁସିଟି ହେବେ ଆଜି ତ ଏଠି ପଣସ ଖମ୍ବ ଆଳୁ ଏବଂ ଆଳୁର ସିଝା ହେଇଛି କଟା ହେଇକି ତ ବହୁତ ପିଠୁ ରେଡ଼ି କରିଛନ୍ତି ଚାଲନ୍ତୁ ତେଲ ଗରମ ହେଇଛି ଆଣି ତାକୁ ତାପରେ ଗୋଟେ ଗୋଟେ ଶୁଖିଦେବା ତ ପଖାଳକୁ ଜବରଦସ୍ତ ସବୁ ଆଇଟମ୍ ହେଇଛି ସାଙ୍ଗ ଡିମାଣ୍ଡ ଏଇଟା ଆକ୍ଚୁଆଲି ପୁରା କଚି ପଣସଟା ତାର ମଞ୍ଜି ବି ହେଇନି କିନ୍ତୁ ପଣସ ଭଜା ଆମର ରେଡ଼ି ହେଇଯାଇଛି ଏଠି ଆମର ଆଳୁ ଭଜା ହେଉଛି ଆଉ ଏଠି ଖମ୍ବ ଆଳୁ ପିଠଉ ଭଜା ହେଉଛି ବହୁତ ଆଣିକି ଖାଇଲେନି ମୁଁ ଗୋଟେ ପଣସ ମୁଁ କରୁଛନ୍ତି ତାପରେ ଲାଉ ଭଡ଼ା କଥା ପଣସ ସାର ଗୋଟେ ଆଣିଥିଲେ ତ ସେ ପଣସ ମଜା ଅଛି ଆଣ ଭାଜିକି ଥୋଇଦେଇଛି ଏଠି ଗୋଟେ ଆଳୁ ଅଛି ମାଛ ଏଠି ଧୋଇକି ଲୁଣ ହଳଦି ଗୋଳେଇ ଦେଇଛି ଆଉ ତେଲ ଏଠି ତାତିଲାଣି ମାଛ ଫାଛ ବାଜି ନେବା କିନ୍ତୁ ପଳେଇ ଆସିଛି ଏଠି ଅରୁଆ ପଖାଳ ଆଳୁ ଭଜା ବଡ଼ ଚୁଡ଼ା ଖାଇବୁ ଟିକେ ନାକୁ ତାକୁ ଦିଅ ହଁ ଏତିକି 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 ଦେଖ ଏତିକି ଦିଅ ବଡ଼ି ଚୁଡ଼ା ଝୁଲଣ ଆଳୁ ଭଜା ଭେଣ୍ଡି ସେକା ଏଠି ଆମର ପିଆଜ ଟମାଟୋ ପୋଡ଼ି ଶାଗ ଭଜା ହେଇଛି ଆଳୁ ସିଝା ମାଛ ଭଜା ଚାଲନ୍ତୁ ଆଗେ ଫାଷ୍ଟ ଆମେ ଝିଅକୁ ଖୁଆଇ ନେବା ତ ଝିଅକୁ ତ ଭୋକ ହେଲା ତେଣୁ ସେ ସାଧା ପଖାଳ ଭାତ ଖାଉଛି ମୋତେ ହେଲେ ସେ ଯେଉଁ ସ୍ପେଶାଲ ପଖାଳ ଭାତ ବନେଇବାକୁ ପଡ଼ିବ ଏଠି କିନ୍ତୁ ବହୁତ ତାର ଆଗୁଆ ଖାଇ ନେଉଛି ତ ପଖାଳ ପାଇଁ ଯାହା ଯାହା ଆଇଟମ୍ ଦରକାର ସବୁ ତ ସିଆଡ଼େ ବନିଯାଇଛି କିନ୍ତୁ ମୋର ସ୍ପେଶାଲ ଅଛି ଯେ ମୁଁ ବନେଇଲି ସେ ଯେଉଁ ଦହି ପଖାଳ ଫୁଟଣ ଦେଖନ୍ତୁ ଡାମ୍ପ କଷି ଅଦା ଅଦା ଏବଂ ଧନିଆ ପତ୍ର ରହିଛି କଞ୍ଚା ଲଙ୍କା କଟା ହେଇଛି ଭୃଷଙ୍ଗ ପତ୍ର ଲୁଣ ତ ଏସବୁ ରେଡ଼ି ହେଇକି ଅଛି ତ ଏଠି ତ ଆମ ପାଖରେ କିଛି ନଥିଲା ବର୍ଷା ଯେ ନଥିଲା ତ ପାଣି ଦହି ବି ଅଛି ସେ ବି ଚଳିବ ଯେଉଁଟା ଘୋଳ ଦହି କହନ୍ତି ଦେଖିବା ଚାଲନ୍ତୁ ପ୍ରିପେୟାର କରିବା କେମିତି ହେଉଛି ପଖାଳ ଦିବସର ସ୍ପେଶିଆଲ ପଖାଳ ତ ଗ୍ୟାସ୍ ଅନ୍ କରିନେବା ଗ୍ୟାସ୍ ଅନ୍ କରି ବର୍ତ୍ତମାନ ପଡ଼ିଛି ଏଥିରେ ଅଳ୍ପ କିଛି ତେଲ ତ ବର୍ତ୍ତମାନ ପକେଇବା ଆମେ ପ୍ରଥମେ ଜିରା ଜିରା ଆଡ଼୍ କରିସାରିଲା ପରେ ଯେଉଁ ଲଙ୍କା କଟା ହେଇକି ରହିଛି ତ ସେ ଲଙ୍କା ତିନୋଟିକୁ ଆମେ ପକେଇବା ତ ଲଙ୍କା ହାଲକା ସା ବ୍ରାଉନ୍ ହେଇସାରିଲା ପରେ ଆମେ ଆଡ଼୍ କରିବା ସେଥିରେ ଭୃଷଙ୍ଗ ପତ୍ର ଯେଉଁଟାକି ଟେଷ୍ଟକୁ ଅଧିକା ବଢ଼େଇଦେବ ପଖାଳର ତ ଭୃଷଙ୍ଗ ପତ୍ର ଆମେ ଆଡ଼୍ କରିସାରିଲା ପରେ ଯେଉଁ ଅଦା ଛେଚା ହେଇକି ରହିଛି ତାକୁ ମଧ୍ୟ ଆମେ ଆଡ଼୍ କରିବା କିନ୍ତୁ ଆମ୍ବକଷିଆ ଅଦା କେବେ ବି ଆଡ଼୍ କରିବା ନାହିଁ ସେ ଡାଇରେକ୍ଟ ପଖାଳ ଭାତରେ ପଡ଼ିବ ତ ଏହାପରେ ଆମେ ପକେଇପାରିବା ଚାହିଁଲେ କିଛି ଧନିଆ ପତ୍ର ପକେଇ ଦେଇପାରିବା ବର୍ତ୍ତମାନ ଦେଖନ୍ତୁ ଫୁଟଣ ପ୍ରାୟ ପ୍ରସ୍ତୁତ ହେଇଗଲାଣି
तो ये फुटन को आम भात ऐड करिया। देखु आम पाखे किसी भात रही अर्थात दुई गिना चाउल भात रही दुई जन लोक खाला भाया भात रही तो भात में आम ये आंब कषि अदा रखी ताको आड करे और जो कटा जाता धनिया पतर किसी आड करे और लंका दुई पीस आड करे तो बर्तमान जो आम जो फुटन रेडी अच्छी से मात्र दुई चामच भात नहीं से फुटन आम आड करवा जो प्रस्तुत फुटन मिसा भात को आणिक बर्तमान जो मेन जगार जो भात रही से आम आड करवा आगे बेस ततवा ना केवल हालाका सा गोलैद आणिक भात आम आड करवा डायरेक्ट फुटन आड कले चल कम भात आड कले चल किसी असुविधा ना तो बर्तमान समय आसी आड करवा दही बसा दही हेल्ले चलो से ओमफेड़ दही हेल्ले चलो कि पानी दही घोल दही हेल्ले भी चलो किसी असुविधा ना बर्तमान स्वाद अनुसार आम लुण आड करवा जेहतु दही रही आंबिल अंश रही पाए तो लुण टी अधिका लगीपे लुण रही ही भात टेस्ट आसपे आम ये नहीं चु अरुआ भात आपड़ चाहिए उषुना भात में रेसीपि ट्राए करेंगे किसी भी असुविधा ना बर्तमान सब रेसीपि तो हो सारे चलते खाया व्यवस्था तो जेहेतु ओडिया मानकर देशी खाद्य आम प्रिय पखाळ तेणु पखाळ दिवस उपलक्षे स्पेशल पखाळ आउ हाट रु आसला माछ तो माछ रोही माछ भजा तो ताकू खायापी कंचा लंका रसुण रही रही खंबा आलू भजा रही आलू भर्ता रही पणस भजा रही भेंडी सेका अच्छी तो ये आलू चाउल बटर भजा है तो जो खड़ा शाग कुसरे देशी पियाज मिसाइ भजाई एठ भजा झुलण आलू तो ये रही काकुड़ी रही बढ़िया बैगन सेकाई भल देशी बैगन मिलता तो बड़ीचू रही तो चलतु पखाड़ मजा उठे मोटामोटी बहुत स्वादिष्ट है पखाड़ दिवस निश्चिंत बनईक आप निश्चिंत खाई खाली पखाड़ दिवस खाई अन्य समय में पखाड़ स्पेशल पखाड़ बनई खातु बहुत बढ़िया टेस्ट अच्छे तो खाइबार टे अधिकला तो ये मो झी भी शोब मुझे पाखे शोजाई जोरसोर खाइबा एत आइटम को मुख्यतः तो पखाड़ा तो बहुत टेस्ट था से अगर आइटम तो टिके जहाँ खाइली कि तो पखाड़ बहुत खाईदेली तू बड़े भी खाइबु पखाड़ कौन कौन हाँ कौन हाँ कौन तो पेट पूरा फुल खाई दस पंद्रह मिनट निद पखापाखी हो जाता कि कौन करी जो रेट्रे खियाई कहतुन किसी निद टे भल हो देखा बेलू सब रेडी बस सब कौन नुआ लुगा फुआ पिंधि नुआ ड्रेस पिंधि सब बस तेना बाध्य मुझे बर्तन बुझला बेलू कड़े जावाक पड़े गोटे तो कड़े जावा देखा आग पाक देख तो बढ़िया पखाड़ तो देखिले बर्तन कड़े बुली जबार अच्छी दुखर कथा हूँ या आम साथी जीवन देखी यार मुह देख लड़कों एपटे देख माँ एपटे एपटे ये ये कि आम साथी जाऊन ताको आम छाड़ी जाऊ जेजी पाखे रो बड़ सेपटे बाहर रेडी अच्छी भारेणी फारेणी पक लिपस्टिक मारिक पूरा बुला आगे पूरा बेगे आस जा कहीं डेरी करवा चल जा
तो परीक्षा सरनि कोन हेलानी प्रथम कहू छी प्रथम कहिलु हम तो परीक्षा रिजल्ट बानि का तू काले गध कि फेल जाय तू बधरे एले होवानी ये किछ बात पडुनु घरे आरंभ हो गला तो देखु से ससुर से पहुँची समस्त समस्त कम लगे मुझे आईसीएसयू पाखे बस दुख सुखाऊँगी मैडम बस कि आईसीएसयू पाखे दुख सुखाऊँ मो झी कि मौसी पाखे बस कि रंग कम करुच्चर बढ़िया दही सरबत पिया सर तो देखिए आपको कौन भल स्पेशल खाया मिलूँ तो ससुर घर को जो ही आसे मैंने निश्चित भाव में खाया पीबार के अवहेला होन थो तो देखो बहुत आहरी अनेक योजना थी कि मना करदे आगुआ तो तथापि किसी कम आसनी बढ़िया पूरी आसमे आलू कोबी गोटे भल तरकारी आंतु डाण पट थुआई गरमा गरम पकड़ी और मीठा रही मो झ सबुत टे खाऊँ कि घर आज जोरसोर भोजन हो जाता तो के खाईपर तेज जहाँ भी हो से पूरी दुईटी सेमे एवं आलू कोबी जो तरकारी खाईदे कि माँ झीर जोरसोर खाइबा चली हाँ आउ गोटे कथ कह भूलीगली एक्चुअली कथ रखिकी दुई पीस पकोड़ी खाई और गोटे गोलापजाम खाई कि मन खुशी खाऊँ आधिया खाया जदि से इच्छा था कि असुविधा है कौन से पखाड़ कथा पखाड़ अधिक खिया जाए तेणु अधिक खाईबन तो खूब शीघ्र घर को फेर पड़ो सब शेष कर सब से पूरी टाइम रखबुन सब शेष कर तो गोड़े तो घर तो जहाँ खिया ससुर घर भोजन जानी पार्थ जहाँ देखी थे भिडियो जहाँ अवस्था तेणु कितु गोटे पिलार मन दुख जहाँ तो खाइला खाइला किसी पुणी बांधिकी आनी गोटे गोटे जिनस हजे आई से मन टे दुख हो जिनसा कौन गोटे भानिटी हजे पैसा पत्र के कौट रखी बोली मुंड खराब है भानिटी हजे आसी तो हेटे जेहेतु घर सान जी को छाड़ छुना खूब शीघ्र शीघ्र आम पुणी घर पहुँचू चल सन्ध्या प्राय टाइम हो गला मो झी पुणी अनुमान कर आकाश देखिए कहला कारण देखो पचपटे सूर्य से पचपटे देखो बुड़ी गला से पहाड़ तले हाथिया पहाड़ निकट रे सूर्य बुड़िया बुड़िया हेले तो आउ खरा ना तो चलन जीवा पंद्रह चलन जीवा जदिओ संध्या शीघ्र शीघ्र घर को जब पड़ो कि मन पड़ा भाणीजी मान कथा तो जेहेतु बाटे भाणीजी घर तो चलन घर जावा गोटे छोटिया सरप्राइज दबा नानी कहीं नानी नानी डाक नानी की कुआडे गला बापा बापा कौट कहले चल देखिया कौट कहले कौट चलू कौट कहले फाइनाली आम आस घर पहुँची गलु साथी आम भाणीजी की आणिकी आसचु कि पाटी आम नहीं नु छाड़ी जाइलु कि जापारूनी खाली हसुची देखिकी के बाबा को देखिकी हसुची के मामा को देखिकी हसुची के माँ को देखिकी हसुची बर्तन भाणीजी की नहीं आसचु आर्तमान समस्त मन खुशी ना कौन खुशी तो जो आगे भर होई के माने खुशी लेके के बाहर रह गेला मो मन बहुत खुशी मो मन बहुत खुशी कना वर्तमान
ଯେହେତୁ ଆଜି ଦିନ କିଛି ପାଠ ପଢ଼ିନି, ବର୍ତ୍ତମାନ ବହି ଖାତା ଧରିକି ପଢ଼ିବାକୁ ରେଡ଼ି ହେଲାଣି, ଆଉ ବଡ଼ ଭଉଣୀକୁ ଡାକିଲାଣି, ଆସ ମତେ ଟିକେ ପାଠ ପଠେଇ ଦେବ। ଖୁସି ତତେ ଆମେ ଛାଡ଼ିକି ଯାଇଥିଲୁ, ଖୁସି ଆସିଥିଲ ନାନୀ ପାଖରେ। ବସ ମା ଏଇଠି ଏପଟେ ଦେଖ, ଏପଟେ ନାନୀ ପାଖରେ ବସିଛି, ଆଉ ଜଣେ ମୋ ଘଣ୍ଟାରେ ବସିକି ଗେମ୍ ଖେଳୁଛି। ମା କ'ଣ କ'ଣ ଆହା ଆହା ନାଇଁ କରିଛି କରିଛି, ତୋର ସୁଟିଂ କରିବିନି ନାଇଁ ବନ୍ଦ ହେଇପାରିବନି। ଗୋଟେ ପିଲା ଧରିଛି ବାର୍ଥଡେରେ, ନାନୀ ଧରିଲା ମାନେ ସିଏ ଧରିବ। ମା ନାନୀ କୋଳିରେ ଶୋଇଛୁ। ଦିନ ସାରା ଏତେ ଖାଇବା ହେଇଥିଲା, ପୁଣି ସନ୍ଧ୍ୟା ହଉ ଯେମିତି ଭାଣିଜୀ ଘରକୁ ଆସିଛି, ଅର୍ଥାତ୍ ମୋ ଝିଅର ନାନୀ ଯେମିତି ଘରକୁ ଆସିଛି ଯେ ଦେଖିଦେଲା, ତ ଝିଅ ପାଇଁ ସ୍ପେଶାଲ ତରଭୁଜ ଆସିଥିଲା, ଖରା ଯେହେତୁ ହେଲାଣି ତରଭୁଜ ଆସିଥିଲା, ତ ସିଏ ଆଉ ରଖେଇ ଦେଲାନି, ତ ବାବା ତରଭୁଜ ଖାଇବି ତରଭୁଜ ଖାଇବି, ତ ତେଣୁ ସ୍ପେଶାଲ ତରଭୁଜ ଏଠି ତାକୁ କାଟିକି ତାକୁ ଛୋଟ ଛୋଟ ପିସ୍ କରି ନେଉଛି, ଏବଂ ବିଟ ଲୁଣ ପକାଇକି ସେମାନଙ୍କୁ ଖାଇବାକୁ ଚାଲୁ ଦେଇଦେବା, ଏବଂ ନିଜେ ନିଜେ ଟିକେ ଖାଇଦେବା, ଏବଂ ତାଙ୍କ ରିଆକ୍ସନ୍ ଦେଖିବା ସେ କେତେ ଖୁସି ଅଛି, ତ ଚାଲନ୍ତୁ ଦେଖିବା। ରାତି 9:15 ହଳଦୀ ଲଗା ଚାଲିଛି, ହଳଦୀ ଲଗଉଛି ହଳଦୀ, ମା ହଳଦୀ ଲଗେଇ ଦଉଛି ହଳଦୀ, ଶୋଇଥିଲା ରେ ହଳଦୀ ଲଗଉଛି। ପୁରା ଛିଞ୍ଚତ୍ର ଅବସ୍ଥା ରଖିବେନି କିଛି, ଆଉ ଆଇଏସ ଓଏସ ଡକ୍ଟର ଆଉ କ'ଣ କ'ଣ ଅଛି, ଆଉ ତମ ଚାକିରି କିଛି ରହିବନି, ଯା ଗୋଟେ ଫାଳ ଲେଖିକି ଆଉ ଗୋଟେ ଫାଳ ଲେଖା ଚାଲିଛି, କ'ଣ ସବୁ ଲେଖୁଛ ଏଥିରେ, କ'ଣ ଲେଖୁଛ ଦେଖିବା, କ'ଣ ଆଲୁ ପିଲା ଲେଖୁଛ, ଆଉ ଲେଖ ଆଲୁ ପିଲା ଖାଇସାରିଲଣି, ହଉ ହଉ। ସମୟ ଭିତରେ ହେଇଯାଇଛି 10:15, ଖିଆପିଆ ବି ସରିଗଲାଣି, ତ ଝିଅ ଏଠି ବି ଶୋଇଗଲାଣି, ତ ଆମର ବି ଖିଆପିଆ ସରିଲାଣି, ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ବର୍ତ୍ତମାନ ବେଡ଼୍ ଟାଇମ୍ ହୋଇଗଲାଣି। ତ ଏମିତି ଭାବରେ ଆଜି ଦିନଯାକ ବହୁତ ପରିଶ୍ରମ ହୋଇଛି, ପଖାଳ ଦିବସର ମଜା ତ ଉଠା ହେଇଛି, ତା ସହିତ ପୁଣି ଯାଇଥିଲୁ ଜର୍ଣ୍ଣି ଥିଲା, ହଁ ପଖାଳ ଯେଉଁ ଭଳିଆ ପଖାଳ ହେଇଥିଲା ତା ଟିକେ ଶୋଇବାର ଘଣ୍ଟେ ଦୁଇ ଘଣ୍ଟା ଶୋଇବା କଥା ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଟାଇମ୍ ହେଲାନି, ତ ଆଖିରେ ଆଖି ନିଦ, ନିଶ୍ଚିତ ଭାବରେ ଏଇ ବ୍ଲଗ୍ ଶେଷ କରୁଛୁ। ଆମ ପଖାଳ ଦିବସଟା କେମିତି କଟିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ, ଆପଣ କେମିତି ପଖାଳ ଦିବସ ଆପଣ କରିଛନ୍ତି ତାହା ମୋତେ କମେଣ୍ଟରେ ଲେଖିବେ। ରହୁଛୁ, ନମସ୍କାର, ପୁଣି ଦେଖା ଗୋଟେ, ଜୟ ଜଗନ୍ନାଥ।